ମାତ୍ର ପାଇ ଦେଖିବାକୁ ପାଉଛି ନା ଆଜ୍ଞା ସେ ଅଜା ଜଣକ କିଏ ଆଉ ଏଠିକୁ କ'ଣ ପାଇଁ ଆସୁଛନ୍ତି ସେସବୁ ତୁମେ ପଚାରିଲ ମୁଁ ସେଇଠି ଅପେକ୍ଷା କରିଛି ଲେ ଆପା ଶୀଘ୍ର ଆସିପାରିଲ ହଁ ଏ ଦେଖୁନ ତାଙ୍କ ନାକରେ କେତେ ଲମ୍ବ ଅଛି ନା ତମ ପରିଚୟଟା କହୁନ ମୋର ପରିଚୟ ମୋର ପରିଚୟ ଶୁଣିବ କହୁନା ମୋର ବୁଝା ଦଉଥିଲା ଠିକ ଅଛି ଆଗ